ସାଙ୍ଗ ଆସିଥିଲା ଆମ ଘରକୁ ତ ହେ ଗାଇସ୍ ଆଜି ହେଉଛି ମୋ 30 ଡେ ଚ୍ୟାଲେଞ୍ଜର 23 ନମ୍ବର ଦିନ ସକାଳୁ ଫାଷ୍ଟ ଉଠିଗଲି ଯେଉଁ ପରୀକ୍ଷା ଅଛି ସେ ସକାଳୁ ପ୍ରଥମେ ଉଠି ରିଭିଜନ୍ କରିସାରିଲା ପରେ ତାପରେ ସବୁ କାମରେ ବସିଲି ଯେମିତି ଦାନ୍ତପତ୍ର ଘଷିଲା ପରେ ପଳେଇ ଆସିଲି ଗାଧୋଇବା ପାଇଁ ଗାଧୋଇ ପିଧେଇ ପୁରା ରେଡ଼ି ହେଇସାରିଲା ପରେ ଯେହେତୁ ମୋ ସାନ ଭଉଣୀ ଏପଟେ ତାର ରେଡ଼ି କରିସାରିଲାଣି ଜଳଖିଆ ତେଣୁ ମୁଁ ପଳେଇ ଆସିଲି ଜଳଖିଆରେ ମୋ ସାନ ଭଉଣୀ ବନେଇ ଦେଇଛି ରୁଟି ସହିତ ଆଳୁ ଭର୍ତ୍ତା ଖାଇଲା ଭିତରେ ଇଏ ତାର ବସିଛି ମୋବାଇଲରେ ବ୍ୟସ୍ତ ବସ୍ତା ତାର ମୁଁ ପଳେଇ ଆସିଲି ଦୋକାନ ଆସିଲା ପରେ ଏମାନେ ଧୁନିରେ ବ୍ୟସ୍ତ ତାର ମୁଁ ପଳେଇ ଆସିଲି କିନ୍ତୁ ଘରୁ ଆସିଲେ ଯେହେତୁ କଲେଜ ଟାଇମ୍ ହେଇଯାଇଥିଲା ଆଜି ମୋର ଯେହେତୁ ସୋସିଓଲୋଜି ପାଇଁ ଟିକେ ଶୀଘ୍ର ଯିବାକୁ ପଡ଼ିବ ମୁଁ କେଉଁ ଶୀଘ୍ର ମୋର ହେଉଛି ଭଲ ମୁଁ ପରୀକ୍ଷା ସମୟ ସରିଲା ପରେ ମୁଁ ପଳେଇ ଆସିଲି ପିଲା ମୋ ପାଇଁ ଗୋଟେ ରୋଜ୍ ଆଣିଥିଲେ ସେ ରୋଜ୍କୁ ନେଇକି ଆମେ ଦୁଇ ଜଣ କଥା ହେଇକି ପଳେଇ ଆସିଲୁ ଅଧା ବାଟରେ ଆମେ ପଳେଇ ଆସିଲୁ ଫ୍ରୁଟି ଗୋଟେ ପିଇଲା ପରେ ମୁଁ ତାଙ୍କୁ ନିମନ୍ତ୍ରଣ ଦେଲି ଆସ ଟିକେ ଆମ ଘରେ ବୁଲି ଆସିବ ସିଏ ପ୍ରଥମେ ଆମ ଘରକୁ ଆସିଛନ୍ତି ତାଙ୍କୁ ପାଣି ଗ୍ଲାସ୍ ଧରି ସାରିଲା ପରେ ମୁଁ ପଳେଇ ଆସିଲି ଟିକେ ଖାଇବା ପାଇଁ ଆଉ ଯେହେତୁ ଆମ ମା ବନେଇନି ମୋ ସାନ ଭଉଣୀ ବନେଇ ଟେଷ୍ଟ ଟିକେ ଉପର ନିଚେ ଯେ ତାକୁ ମୁଁ ଛାଡ଼ିଦେଲି ତାଙ୍କ ଅଧା ବାଟରେ ସିଏ ପଳେଇଲେ ଘରକୁ ମୁଁ ପଳେଇ ଆସିଲି ଦୋକାନ ତାର ମାତାଣି ହନୁମାନ ଦର୍ଶନ କରୁଛି ଜୟ ଜଗନ୍ନାଥ।